प्लास्टिक ब्रश स्टैंड मात्र 20 टंका। चालू रही है आशंका बुधवार पर्यंत चालू रही है। आसी निरामजा मजा नियंतु हरेक माल एटा 30 टंका सबू जिनस 30 टंका। चूड़ी भंडार बाबा कपिलेश्वर चूड़ी भंडार खाली चूड़ी एठी प्रबल चूड़ी खाली चूड़ी बाबा कपिलेश्वर नमस्कार खुशी कहे आपको जनाइବାକୁ चाहूँ कि मेला आसंता बुधवार पर्यंत चालू रही है। हाँ जरा ठीक शुणुंट यही मेला आसंता आसंता बुधवार पर्यंत चालू रही है। दुकान देरी सहित खाଇବା ମଜା ନେଇପାରିବେ ଆସନ୍ତା ବୁଧବାର ପର୍ଯ୍ୟନ୍ତ। ତେଣୁକରି ଆପଣମାନଙ୍କୁ ନିବେଦନ ଆସନ୍ତା ବୁଧବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ଆସି ଏହି ନିରବଜାର ଆସନ୍ତା ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ। ହଁ ଆଜ୍ଞା ଏହି ଦୋକାନ ଏହି ନିରବଜାର ଏହି ଦେରୀ ସହିତ ଏହି ଖାଇବାର ମଜା ନେଇପାରିବେ ଆସନ୍ତା ବୁଧବାର ପର୍ଯ୍ୟନ୍ତ। ତେଣୁକରି ଆପଣମାନଙ୍କୁ ନିବେଦନ ଆସନ୍ତା ବୁଧବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ବୁଧବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ଆସି ଏହି ନିରାମଜାର ମଜା ନିଅନ୍ତୁ। ଧନ୍ୟବାଦ ନମସ୍କାର। ଏତେ ଖୁସି କରିବ ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ କି ଏହି ମେଳା ଆସନ୍ତା ହଁ ଆଜ୍ଞା ଆପଣ ଠିକ ଶୁଣୁଛନ୍ତି ଏହି ମେଳା ଆସନ୍ତା ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ ଆପଣମାନଙ୍କର ଭଲ ପାଇବା ପର୍ଯ୍ୟନ୍ତ। ତେଣୁକରି ଆପଣମାନଙ୍କୁ ନିବେଦନ ଆସନ୍ତା ବୁଧବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ଆସି ଏହି ନିରାମଜାର ମଜା ନିଅନ୍ତୁ। ଧନ୍ୟବାଦ ନମସ୍କାର ଧନ୍ୟବାଦ। ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ ଠିକ କରୁଛନ୍ତି ଏହି ମେଳା ଆସନ୍ତା ବୁଧବାର ଆସନ୍ତା ବୁଧବାର ମାନଙ୍କୁ ନିବେଦନ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଆପଣ ଆସନ୍ତା ବୁଧବାର ପର୍ଯ୍ୟନ୍ତ
Oh,